ଓଡ଼ିଶା ପ୍ଲସ୍ ଖବର ହିଁ ଖବର। ପ୍ରାଥମିକ ଚିକିତ୍ସା ଅଭାବରୁ ଶିଶୁ କନ୍ୟାକୁ ହରାଇଲେ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳ ଜମ୍ବୁ ପଞ୍ଚାୟତ ଅପହଞ୍ଚ କଣ୍ଡରାପଟିଆ ଗାଁର ସୁରେଶ ମଜୁମଦାରଙ୍କର 2 ବର୍ଷର ଶିଶୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଅଭାବରୁ ମୃତ୍ୟୁବରଣ କରିଛି। ମଙ୍ଗଳବାର ଦିନ 12 ବର୍ଷର ବଡ଼ ପୁଅ ସହିତ ବାଡ଼ିପଟେ ଖେଳୁଥିଲା ବେଳେ ପୋଖରୀକୁ ପଡ଼ିଯାଇଥିଲା। ଏହାପରେ ତାକୁ ପୋଖରୀରୁ ଉଦ୍ଧାର କରାଯାଇ ଜମ୍ବୁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ପୂର୍ବାହ୍ନ 9 ବେଳକୁ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ରହିଥିବାରୁ ଘାଟ ପାର କରି ସୁଦୂର ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ସେଠାରେ କୁନି ପିଲାଟି ମୃତ ବୋଲି ଡାକ୍ତର ତାକୁ ଘୋଷଣା କରିଥିଲେ। ପରିବାର ଲୋକ କହିବା କଥା, ଯଦି ଆଗରୁ ପିଲାଟିକୁ ସ୍ୱାସ୍ଥ୍ୟ ସେବା ମିଳିପାରିଥାନ୍ତା ତେବେ ସେ ହୁଏତ ବଞ୍ଚିଯାଇପାରିଥାନ୍ତା। କଥା ଉଠୁଛି କି ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ନେଇ ବିଧି ଥିଲାବେଳେ ଜମ୍ବୁ ସ୍ୱାସ୍ଥ୍ୟକେନ୍ଦ୍ର ଦିବା ଲୋକରେ ବନ୍ଦ ରହିବା ବିଭାଗୀୟ ନିୟମକୁ ସିଧାସଳଖ ଉଲ୍ଲଙ୍ଘନ କରୁଛି। ମୁଖ୍ୟତଃ ଜମ୍ବୁ ସ୍ୱାସ୍ଥ୍ୟ କର୍ମୀଙ୍କର ଅନୁପସ୍ଥିତି ପାଇଁ ଶିଶୁ କନ୍ୟାର ମୃତ୍ୟୁ ହୋଇଛି ବୋଲି ଅଭିଭାବକ କହିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣନାଥ ଓଡ଼ିଶା ପ୍ଲସ୍। ମୋ ନାଁ ଶାମଲ ମଜୁମଦାର। ଶାମଲ କହିବେ ଆପଣ ଆସିଥିଲେ ମହାକାଳପଡ଼ା ମେଡ଼ିକାଲକୁ ଆପଣଙ୍କୁ ନାତିକି ନେଇକି, କ'ଣ ହେଇଛି? ତାପରେ ସେଠି ତାକୁ ନେଇକିରି ବାଇକ୍ରେ ନେଇକି ଆସିଲି ଜମ୍ବୁ ମେଡ଼ିକାଲରେ। ମେଡ଼ିକାଲରେ ବନ୍ଦ ଆଉ ଜମ୍ବୁ ମେଡ଼ିକାଲ ତାଲା ମାରିଥିଲା, ସେ ବନ୍ଦ ଅଛି। ମେଡ଼ିକାଲ ଖୋଲିଲି, ସମୟ ହେଇନି, ଆଉ ଆମେ କ'ଣ କରିବା? ନିରୁପାୟ ହେଇକିରି ଜମ୍ବୁ ପୁଣି ଘାଟ ପାଖକୁ ଆସିଲି। ଘାଟ ବି ଯିବ ଆସିବ ନା, ଘାଟରେ ଆଣୁ ଆଣୁ ଆସିଲି ଜମ୍ବୁ ଏପଟକୁ ମହାକାଳପଡ଼ା ମେଡ଼ିକାଲକୁ ଆସିଲି। ମେଡ଼ିକାଲକୁ ଆସିବା ପରେ ଆଉ ତାର ସିରିୟସ୍ ଅବସ୍ଥା ଆଉ ନାହିଁ। ତାପରେ ଜମ୍ବୁ ମେଡ଼ିକାଲଟା ଖୋଲା ହେଲେ ଦେଖିଥାନ୍ତି କ'ଣ ହେଇଥାନ୍ତା, କିନ୍ତୁ ସେ ତ ବନ୍ଦ। ଜମ୍ବୁ ମେଡ଼ିକାଲଟା ଖୋଲା ହେଲେ ଦେଖିଥାନ୍ତି କ'ଣ ହେବ, ଯଦି ବଞ୍ଚିଯାଇଥାନ୍ତା। ସେ ତ ବନ୍ଦ, ଆମେ ମହାକାଳପଡ଼ା ଆସିଲୁ, ଆସିବା ପରେ ତ ଏଠି ମରିଯାଇଛି ଲାଟିଣୀ ମୋର ଆଉ କ'ଣ। ଓଡ଼ିଶା ପ୍ଲସ୍।